ବସ୍ତାକୃତ ବିଭାଗ ଡାକ ବଙ୍ଗଳାଠାରେ ଆଜି ସକାଳ ସମୟରେ ଅପରାହ୍ନ ଖବରକାଗଜ ପକ୍ଷରୁ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅପରାହ୍ନର ସମ୍ପାଦକ ବଂଶୀଧର ଜେନା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବସ୍ତା ପୋଲିସ ଉପଖଣ୍ଡ ଅଧିକାରୀ ଜଳନ୍ଧର ଜାଲି, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ରାମଚନ୍ଦ୍ର ଦେବ, ଅଧ୍ୟାପକ ସୁକାନ୍ତ କୁମାର ଗିରି, ପ୍ରକୃତି ବନ୍ଧୁ ତଥା ସମାଜସେବୀ ସୁମନ୍ତ କୁମାର ଜେନା ଏବଂ ସୁଧାଂଶୁ ଶେଖର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ବସ୍ତା ବ୍ଲକରେ ବିଭିନ୍ନ ଲେଖା, ବୈଦ୍ୟୁତିକ ଓ ସାମାଜିକ ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ, ବୁଦ୍ଧିଜୀବୀଙ୍କୁ ନେଇ ଏହି ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ସମାଜର ଜାଗ୍ରତ ପହରୀ, ତେଣୁ ସତ୍ୟ ନିଷ୍ଠାପର ଭାବେ ନିଜର କାର୍ଯ୍ୟ କଲେ ସମାଜର ପରିବର୍ତ୍ତନ ସମ୍ଭବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ନିରପେକ୍ଷ ଭାବରେ ସାମ୍ବାଦିକତା କରିବାକୁ ହେଲେ ଆଜିକା ଯୁଗରେ ଧୈର୍ଯ୍ୟର ଆବଶ୍ୟକତା ରହିବା ନିତ୍ୟାନ୍ତ ଜରୁରୀ ବୋଲି ଅତିଥିମାନେ କହିଥିଲେ। ପରେ ସମାଜସେବୀ ସରୋଜ କୁମାର ସାହୁ, ସାମ୍ବାଦିକ ଦୀନବନ୍ଧୁ ପ୍ରଧାନ ଓ ପ୍ରଦୀପ କୁମାର ପରିଡ଼ାଙ୍କୁ ମାନପତ୍ର ଉପଢୌକନ ଓ ପୁଷ୍ପଗୁଚ୍ଛା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଅପରାହ୍ନର ସହ ସମ୍ପାଦିକା ଜ୍ୟୋତିମୟୀ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ବସ୍ତାରୁ ସୁଭାଷ ଦାସଙ୍କ ସହ ବାଲ୍ୟାପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ। ଏହି ଓଡ଼ିଶା।